वेलकम टू माय चैनल, प्लीज लाइक एंड सब्सक्राइब। आई लव यू ମୁଁ ତମକୁ ବହୁତ ଭଲ ପାଏ ତମେ ମୋ ଜୀବନ। ଆଜି କହୁଛ ମୁଁ ତମକୁ ବହୁତ ଭଲ ପାଏ ତମେ ମୋ ଜୀବନ। କିଏ ବେ ଶଳା କୁକୁର ମତେ ବାରମ୍ବାର ଖାଲି ଫୋନ କରୁଛି। हम करें तो करें क्या? ଏବେ କହୁଥିଲ ମୁଁ ତତେ ବହୁତ ଭଲ ପାଏ ତମେ ମୋ ଜୀବନ, ପୁଣି କହୁଛୁ କିଏ ଏବେ ଶଳା କୁକୁର। ଓକେ ଭାଇ ଦେଖିଲୁ କି ଗୋଟେ ରଙ୍ଗ ନମ୍ବର ଫୋନ କରିଛି। ମୁଁ ଜାଣିଛି ଘରେ ପଡିଲେ ଧରା, ଆମକୁ କହିବ ତମେ ପରା ଗାଣ୍ଡି ମରା। ହେ ସରି ଭୁଲେ ମୁଁ ଜାଣିଛି ଆଗେ କହିବ ଧନ ଗେଲୁ ତମେ ମୋ ନିଜର, ପଛରେ କହିବ ଗାଣ୍ଡି ମରେଇ ହଉଥିଲୁ ମୋ କତର। शाबाश बेटा, बहुत बढ़िया। लाइक और शेयर ठोक दीजिए महाकाल का लाइक और शेयर ठोक दीजिए। पूरा साल मेहनत करता हूँ आपके लिए बेटा, ऐसा नहीं चलेगा, ऐसा नहीं चलेगा।